ନମସ୍କାର ଦର୍ଶକ ବନ୍ଧୁ। ଆପଣ ଏଇ ଯେଉଁ ଗଛ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏ ଗଛ ହେଉଛି ଜୁଆଣି ଗଛ। ଜୁଆଣି ନା ଆପଣମାନେ ଭଲ ଭାବରେ ଶୁଣିଥିବେ ଏବଂ ଘରେ ମଧ୍ୟ ରୋଷେଇ ଘରେ ପ୍ରାୟ ଜୁଆଣି ରଖିଥିବେ। ଜୁଆଣିକୁ ଖୁଡ଼ାରେ ବ୍ୟବହାର କରୁଛନ୍ତି। ବିରି ବଢ଼ି ତିଆରି କରିବା ସମୟରେ ମଧ୍ୟ ଜୁଆଣିକୁ ବ୍ୟବହାର କରନ୍ତି। ଆଉ ଜୁଆଣି ଆମର ପେଟ ସମସ୍ୟା ଦେଖାଦେଲେ କିମ୍ବା ଖାଦ୍ୟ ହଜମ ନହେଲେ ଜୁଆଣି ମଧ୍ୟ ଔଷଧ ରୂପେ ବ୍ୟବହାର କରନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି ଗୋଟେ ପ୍ରାକୃତିକ ଜିନିଷ, ଯେଉଁଟାକି ଗଛ, ଗଛର ଏଇ ଜୁଆଣି ଗଛର ପତ୍ର। ଏଇ ଯେଉଁ ଜୁଆଣି ଗଛର ପତ୍ର, ଆପଣଙ୍କର ଯଦି ପେଟ ସମସ୍ୟା କିଛି ଦେଖାଦିଏ, ଯେଉଁଟା ଖାଦ୍ୟ ହଜମ ନହେଲା କିମ୍ବା ପେଟ ଗ୍ୟାସ୍ ହେଲା, ଏଇ ପତ୍ରରୁ ଆପଣ ଗଛରୁ ସାଙ୍ଗେ ସାଙ୍ଗେ ଛିଣ୍ଡେଇକି ନେଇକି 5ଟି କିମ୍ବା 7ଟି ପତ୍ର ଆପଣ ସୈନ୍ଧବ ଲବଣ ସହିତ ଖାଦ୍ୟ ଖାଇସାରିଲା ପରେ ଚୋବେଇକି 5ଟି କିମ୍ବା 7ଟି ପତ୍ର ଖାଇବେ। ଆପଣଙ୍କର ଖାଦ୍ୟ ହଜମ ଶୀଘ୍ର ହେଇଯିବ ଏବଂ ପେଟର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଯିବ। ଜୁଆଣି ପତ୍ରର ଆଉ ଗୋଟେ ଉପକାରିତା ହେଉଛି କ'ଣ ନା, ଆମର ଯାହାର ଡାଇବେଟିସ୍ ଅଛି, ସକାଳୁ ଖାଲି ପେଟରେ ହେଉ କିମ୍ବା ଖାଇସାରିଲା ପରେ ହେଉ, ଏହାକୁ ଯଦି ଗୋଟେ ଲେଖା କିମ୍ବା 2ଟା ଲେଖା ପ୍ରତ୍ୟେକ ଦିନ ବ୍ୟବହାର କରିବେ, ଡାଇବେଟିସ୍ ନିୟନ୍ତ୍ରଣରେ ରହିବ। ଥଣ୍ଡା ହେଲେ ମଧ୍ୟ ଜୁଆଣି ପତ୍ରକୁ ଆମେ ଜୁଆଣି ପତ୍ର ରସ ଗୋଟେ ଚାମଚରେ ମହୁ ମଧ୍ୟ ଗୋଟେ ଚାମଚ ମିଶାଇକି ଖାଇଲେ ଥଣ୍ଡାରୁ ମଧ୍ୟ ଉପଶମ ମିଳିପାରିବ। ଜୁଆଣି ପତ୍ର ଆମେ ଡାଇରେକ୍ଟ ଆମେ କ'ଣ କଲେ ନା, ପ୍ରାକୃତିକ ଜିନିଷ ଆମେ ଖାଇବା ଦ୍ୱାରା କୌଣସି କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣ ଜୁଆଣି ଗଛ ଯେଉଁଠାରେ ବି ଦେଖିବେ, ଏ ପତ୍ରକୁ ଆପଣ ବ୍ୟବହାର କରିବେ ଏବଂ ଉପକୃତ ହେବେ। ନା ମୋର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ ମଧ୍ୟ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।